Jungle. ଆଜିର ମୁଖ୍ୟ ସମାଚାରକୁ ଆପଣଙ୍କର ସ୍ୱାଗତ। ନମସ୍କାର, ମୁଁ ପ୍ରମୋଦ କୁମାର। ଆପଣ ଦେଖୁଛନ୍ତି ଆର୍ପି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ଏଚ୍ଆଇଭି ଆକ୍ରାନ୍ତ ମହିଳାଙ୍କ ଦେହରେ 216 ଦିନ ରହି 32 ଥର ଗୁଣସୂତ୍ର କ୍ରମ ବଦଳାଇଲା କରୋନା ଭାଇରସ୍। 3 ବର୍ଷିଆ ଛୁଆଙ୍କୁ ଦେଇ ହେବା ଭଳି କୋଭିଡ୍-19 ଟିକା ଅନୁମୋଦନ କଲା ଚୀନ। 2 ମାସରେ ସର୍ବନିମ୍ନ 24 ଘଣ୍ଟା ମଧ୍ୟରେ ଦେଶରେ 1,14,460 ନୂଆ କୋଭିଡ୍-19 ସଂକ୍ରମିତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 2677କୁ ଛୁଇଁଲା। ଆସନ୍ତା ଜୁନ୍ 15 ତାରିଖରୁ ଗୁଜରାଟରେ ଲାଗୁ ହେବ ଲଭ୍ ଜିହାଦ ଆଇନ। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଜେଲଦଣ୍ଡ। ବାଲେଶ୍ୱର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପ୍ରଭାରୀ ରଞ୍ଜିତ କୁମାର ପ୍ରଧାନଙ୍କୁ ହତ୍ୟା ଅଭିଯୋଗ। ଚୀନର ଉହାନ ଲ୍ୟାବ୍ରୁ ଜାଣିଶୁଣି ଲିକ୍ କରାଯାଇଛି କରୋନା ଭାଇରସ୍। ପୁନେରେ ବାସ କରୁଥିବା ବୈଜ୍ଞାନିକ ଦମ୍ପତି ଡକ୍ଟର ରାହୁଲ ଏବଂ ଡକ୍ଟର ମୋନାଲି ଏହାର ପର୍ଦ୍ଦାଫାଶ କରିଛନ୍ତି। ଦ୍ୱାଦଶ ପରୀକ୍ଷାକୁ ନେଇ ସନ୍ଧ୍ୟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆଦିଲ୍ଲୀ, ଆସନ୍ତା ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଟି-20 କ୍ରିକେଟ୍ ମ୍ୟାଚ୍ ଭାରତରେ ହେବନି ବୋଲି ନିଶ୍ଚିତ କରାଯାଇଛି। ଆବୁଧାବି, ଦୁବାଇ, ସାରଜା ଏବଂ ମସ୍କୋଟରେ ମ୍ୟାଚ୍ର ସମ୍ଭାବନା ରହିଛି। ପୁଣି ବିପଦ ମାଡ଼ି ଆସୁଛି। ଭାରତରେ ମାରାତ୍ମକ ନୂଆ ଭାରିଏଣ୍ଟ ଚିହ୍ନଟ। ଏହାକୁ B.1.1.282 variant ଭାବେ ନାମିତ କରାଯାଇଛି। ନୂଆ କରୋନା ଭୂତାଣୁର ହଟସ୍ପଟ୍ ପାଲଟିଛି ଚୀନ ଓ ଦକ୍ଷିଣ ପୂର୍ବ ଏସିଆ। ନାବାଳିକାକୁ ଦୁଷ୍କର୍ମ, ଜେଲ୍ ଗଲେ ନାଗିନ୍ ସିରିଏଲର ଅଭିନେତା ପର୍ଲ ପୁରୀ।